ଉପସ୍ଥିତିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଟିକିରିଗୋପାଳ ସାହିର ପାଲାମଣ୍ଡପ ଜାଗାକୁ ଚନ୍ଦ୍ରମୋହନ ବେହେରା ଜବରଦସ୍ତି ମାଡ଼ି ବସିଥିବା ବେଳେ ପୂର୍ବରୁ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଏବଂ ଗ୍ରାମବାସୀ ଘଟଗାଁ ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଆଜି ଘଟଗାଁ ଆଡିସନାଲ ତହସିଲଦାର ଉକ୍ତ ଜାଗାକୁ ମାପ କରିବା ପାଇଁ ଆସିଥିଲେ ଏବଂ ଜାଗା ଚିହ୍ନଟ କରିବା ସମୟରେ ଚନ୍ଦ୍ରମୋହନ ବେହେରା ମୁଁ ଜାଗା ଛାଡ଼ିବି ନାହିଁ କହି ପାଟିତୁଣ୍ଡ କରିଥିଲେ। ଉତ୍କଳ ଖବରକାଗଜ କେନ୍ଦୁଝର ପ୍ରତିନିଧିଙ୍କୁ ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ। ଏନେଇ ସାମ୍ବାଦିକ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକ କେତେ ସୁରକ୍ଷିତ, ଯେଉଁଠି ତହସିଲଦାରଙ୍କ ସାମ୍ନାରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି? ତେବେ ସାଧାରଣ ସ୍ଥାନରେ ତାଙ୍କ ଜୀବନକୁ ମାରିଦେବା କିଛି ବଡ଼ କଥା ନୁହେଁ। ତେବେ ପୋଲିସ ଏହି ଘଟଣାକୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ବାକି ମୋ ରହିଲା। ନାଁ କଳ୍ପନା ବେହେରା। ମୁଁ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସାମ୍ବାଦିକକୁ ମଧ୍ୟ ଡକା ହେଇଥିଲା ଆଉ ସାମ୍ବାଦିକ କ'ଣ ପାଇଁ ଫଟୋ ଉଠାଉଛ କହିକି ତାଙ୍କୁ ମାରପିଟ କଲେ ତ ତହସିଲଦାରଙ୍କ ସାମ୍ନାରେ। ସ୍ଥାନୀୟ ଲୋକଙ୍କୁ ବି ଛଡ଼ ଧରିକି ମାରିଲେ, ପଥର ସମସ୍ତଙ୍କୁ, ସମସ୍ତେ ଛୁଲି ଛୁଲାକି ଉଦ୍ଧାର କଲେ ଆଉ କୁ ଛଡ଼େଇକି ପାଲା ପେଣ୍ଡାଲ ଯେଉଁ ଅନୁଷ୍ଠାନକୁ ଛଡ଼େଇକି ନେଇଯାଇଥିବାରୁ ଜଣେ ଆଉ ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ରହିକି ଆଉ କେନ୍ଦୁଝରରୁ ତୀର୍ଥପାଠଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।